ଜୟପୁର ସଦର ଥାନା ଅନ୍ତର୍ଗତ ସନକାଉଳି ଗ୍ରାମରେ ନକଲି ମଦ ପ୍ରସ୍ତୁତି କାରଖାନା ଉପରେ ପୋଲିସ ଚଢ଼ଉ କରିଛି। ଚଢ଼ଉ କରି 4 ବ୍ରାଣ୍ଡର 196 ବୋତଲ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 30,400 ହେବ। କାରଖାନାର ମାଲିକ କମା ହାଲୱାକୁ ପୋଲିସ ଗିରଫ କରିଛି। ତାଠୁ 20 ମିଶ୍ରଣ ମଦ, ସରଞ୍ଜାମ, ପାଉଡର, ଟିପି, ଷ୍ଟିକର ମଧ୍ୟ ପୋଲିସ ଜବତ କରିଛି। ବାହାରୁ ବିଦେଶୀ ମଦ ଆଣି ସେଠାରୁ ବାହାର କରି ବିହାରୀ ମଦ ବୋତଲରେ ଭର୍ତ୍ତି କରି ବିକ୍ରି କରି ବଜାରକୁ ଛାଡ଼ୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ନିର୍ବାଚନ ଥିବାରୁ ପୋଲିସ ତରଫରୁ SDPO ସାଗରିଆନାଥଙ୍କ ନେତୃତ୍ୱରେ ପୋଲିସର ମାରାଥନ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଜୟପୁର ଥାନା ଅନ୍ତର୍ଗତ ଉମରି ହାଇଟେକ୍ କଲେଜ ଛକ ନିକଟରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ 2 ଗିରଫ କରିଛି। ସେ 2 ହେଲେ କଳାହାଣ୍ଡିର ଜଗନ୍ନାଥ ମାଝୀ ଓ ପ୍ରଶାନ୍ତ କୁମାର ପ୍ରଧାନ। ତାଙ୍କଠାରୁ 2 ବାଇକ୍ରେ 2 ବସ୍ତାରେ କଳାହାଣ୍ଡିକୁ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ଓଜନ ପାଖାପାଖି 55 kg 600 g ଥିଲା। ତାଙ୍କଠୁ ଗ୍ଲାମର ଓ ୟମା ବାଇକ୍ ସହିତ 2 ମୋବାଇଲ ଜବତ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।